ଆଉ ଅଲଣା ଶୁଖୁଆ ଆଉ ପୋଡ଼ା ବାଇଗଣ ସଜନା ଶାଗ ପୋଡ଼ା ଆଉ ଲଙ୍କା ପିଆଜ କଞ୍ଚା ଲଙ୍କା ଏସବୁ ପୋଡ଼ା ହେଇକି ଗୋଟା ଆଇଟମ ଚାଲିଛି। ଏଟା ତେଲ ସୋରିଷ ତେଲ ପଇଲା ଏଥର ରେଡି ହେଇଗଲା ପିଆଜ ଫିଆଜ ପଡି। ହଉ ଏଟା ଲେମ୍ବୁ ଚିପୁଡା ହେଇଗଲା ଦହି ପଡିଛି ସ୍ପେଶାଲ ଦହି ପଡିଛି। ଦେଖିବା କୋଉ ଆଇଟମରେ ଆମର ଦହି ପଖାଳ ଟା ତିଆରି ହେଇଛି। ବହୁତ ବଢିଆ। ସାଙ୍ଗମାନେ ସକାଳେ ଏମିତି ପଖାଳ ଖାଇବେ ଶୁଖୁଆ ପୋଡ଼ା ପୋଡ଼ି ଆଜି 12ଟା ଖାଇବେ। ରହୁଛି ରହିଲି ସାଙ୍ଗ ବାଏ ବାଏ।